ୱେଲକମ୍ ବ୍ୟାକ୍ ଦର୍ଶକ ବନ୍ଧୁ, ଅଶ୍ମିନୀ ଜଣା ଅଜଣା ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି ତାର ଆଉ ଏକ ନଲେଜ୍ ବୁଷ୍ଟର ଦମଦାର ଭିଡ଼ିଓକୁ। ବନ୍ଧୁମାନେ, ଗଲାଥର ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ବିଷୟରେ ଆଲୋଚନା କରିଥିଲେ ପ୍ରଶ୍ନୋତ୍ତର ମାଧ୍ୟମରେ। ସେହି ଭାରତରତ୍ନ ପୁରସ୍କାର ବିଷୟରେ ବହୁତ କିଛି ଜାଣିବା କଥା ବାକି ରହିଯାଇଥିଲା। ଆସନ୍ତୁ ଆଜି ଜାଣିବା ବାକି ରହିଥିବା ଜଣା ଅଜଣା କଥା ସବୁ। ଅଶ୍ମିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ଆଜିର ପ୍ରଥମ ପ୍ରଶ୍ନ ହେଲା, ଭାରତରତ୍ନ ପୁରସ୍କାରର ଆକାର କିପରି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା, ଅପସନ୍ ଏ ପଦ୍ମପତ୍ର ପରି, ଅପସନ୍ ବି ବରପତ୍ର ପରି, ଅପସନ୍ ସି ଓସ୍ତପତ୍ର ପରି, ଅପସନ୍ ଡି ଆମ୍ବପତ୍ର ପରି। ଦର୍ଶକ ବନ୍ଧୁ, ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କ ଉତ୍ତର ଦେବାର ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯେଉଁ ବନ୍ଧୁମାନେ କମେଣ୍ଟ କରିସାରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଆସନ୍ତୁ ଉତ୍ତର କ'ଣ ଜାଣିବା। ଉତ୍ତର ହେଲା ଅପସନ୍ ସି ଓସ୍ତପତ୍ର ଆକୃତିର। ଭାରତରତ୍ନ ପୁରସ୍କାର ଓସ୍ତପତ୍ର ଆକୃତିର ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅଶ୍ମିନୀ ଜଣା ଜଣା ପ୍ରଶ୍ନ ମଞ୍ଚର ଦ୍ୱିତୀୟ ପ୍ରଶ୍ନ ହେଲା, ଭାରତରତ୍ନ ପୁରସ୍କାର ବାବଦରେ କେତେ ଟଙ୍କା ପ୍ରଦାନ କରାଯାଇଥାଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା, ଅପସନ୍ ଏ 1,00,000 ଟଙ୍କା, ଅପସନ୍ ବି 10,00,000 ଟଙ୍କା, ଅପସନ୍ ସି 1,00,000,000 ଟଙ୍କା, ଅପସନ୍ ଡି କୌଣସି ଟଙ୍କା ଦିଆଯାଏନି। ଦର୍ଶକ ବନ୍ଧୁ, ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଆସନ୍ତୁ ଉତ୍ତର କ'ଣ ଜାଣିବା। ଉତ୍ତର ହେଲା ଅପସନ୍ ଡି, କୌଣସି ଟଙ୍କା ଦିଆଯାଏନି। ଭାରତରତ୍ନ ପୁରସ୍କାର ବାବଦକୁ କୌଣସି ଟଙ୍କା ଦିଆଯାଇନଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ପ୍ରଶ୍ନକୁ ଯିବା। ଅଶ୍ୱିନୀ ଜଣା ଜଣା ପ୍ରଶ୍ନ ମଞ୍ଚର ତୃତୀୟ ପ୍ରଶ୍ନ ହେଲା, ଭାରତରତ୍ନ ପୁରସ୍କାରରେ କେଉଁ ରଙ୍ଗର ଫିତା ବ୍ୟବହାର କରାଯାଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା, ଅପସନ୍ ଏ ଲାଲ ରଙ୍ଗର ଫିତା, ଅପସନ୍ ବି ସବୁଜ ରଙ୍ଗର ଫିତା, ଅପସନ୍ ସି ଧଳା ରଙ୍ଗର ଫିତା, ଏବଂ ଅପସନ୍ ଡି ନୀଳ ରଙ୍ଗର ଫିତା। ଦର୍ଶକ ବନ୍ଧୁ, ଉତ୍ତର ଦେବା ପାଇଁ ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ଉତ୍ତର ଦେବା ସମୟ ସରିଯାଇଛି, ଆସନ୍ତୁ ଉତ୍ତର କ'ଣ ଜାଣିବା। ଭାରତରତ୍ନ ପୁରସ୍କାରରେ କେଉଁ ରଙ୍ଗର ଫିତା ବ୍ୟବହାର ହୁଏର ସଠିକ୍ ଉତ୍ତର ହେଲା ଧଳା ରଙ୍ଗର ଫିତା। ଦର୍ଶକ ବନ୍ଧୁ, ଆସନ୍ତୁ ଆଗାମୀ ପ୍ରଶ୍ନକୁ ଯିବା। ତେବେ ତା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି ତେବେ ଦୟାକରି ଲାଇକ୍ କରନ୍ତୁ, ଆଉ ଏଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲ ଅଶ୍ୱିନୀ ଜଣା ଅଜଣାକୁ ସବସ୍କ୍ରାଇବ୍ କରନ୍ତୁ। ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ଚତୁର୍ଥ ପ୍ରଶ୍ନ ହେଲା, ଆମ ଭାରତରେ କେଉଁ ରାଜ୍ୟରେ ଭାରତରତ୍ନ ପଦକ ତିଆରି ହୋଇଥାଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା, ଅପସନ୍ ଏ ଓଡ଼ିଶା, ଅପସନ୍ ବି ଛତିଶଗଡ଼, ଅପସନ୍ ସି ପଶ୍ଚିମବଙ୍ଗ, ଏବଂ ଅପସନ୍ ଡି ପଣ୍ଡିଚେରୀ। ଉତ୍ତର ଜାଣିଥିଲେ ଦୟାକରି କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଉତ୍ତର ଦେବା ପାଇଁ ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ଉତ୍ତର ଦେବା ସମୟ ସରିଯାଇଛି, ଆସନ୍ତୁ ଉତ୍ତର କ'ଣ ଜାଣିବା। ଆମ ଭାରତରେ କେଉଁ ରାଜ୍ୟରେ ଭାରତରତ୍ନ ପଦକ ତିଆରି ହୋଇଥାଏର ସଠିକ୍ ଉତ୍ତର ହେଲା ଅପସନ୍ ସି ପଶ୍ଚିମବଙ୍ଗ। ଅଶ୍ୱିନୀ ଜଣା ଅଜଣା ପ୍ରଶ୍ନ ମଞ୍ଚର ପଞ୍ଚମ ପ୍ରଶ୍ନ ହେଲା, ଭାରତରତ୍ନ ପଦକ ତମ୍ବା, ପ୍ଲାଟିନମ୍ ଏବଂ ରୂପାରେ ତିଆରି ହୋଇଥାଏ, ତେବେ ଏହା ପ୍ରଥମେ କେଉଁ ଧାତୁରେ ନିର୍ମିତ ହେଉଥିଲା? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଲା, ଅପସନ୍ ଏ ରୂପା, ଅପସନ୍ ବି ସୁନା, ଅପସନ୍ ସି ତମ୍ବା, ଏବଂ ଅପସନ୍ ଡି ଉପରୋକ୍ତ ତିନୋଟି ଧାତୁର ମିଶ୍ରଣ। ଦର୍ଶକ ବନ୍ଧୁ, କମେଣ୍ଟରେ ଉତ୍ତର ଲେଖନ୍ତୁ, ଆପଣଙ୍କ ପାଇଁ ଉତ୍ତର ଦେବା ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ଉତ୍ତର ଦେବା ପାଇଁ ସମୟ ସୀମା ଶେଷ ହୋଇଯାଇଛି, ଆସନ୍ତୁ ଉତ୍ତର କ'ଣ ଜାଣିବା। ସଠିକ୍ ଉତ୍ତର ହେଲା ଅପସନ୍ ବି ସୁନା। ଭାରତର ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଥମେ ସୁନା ଧାତୁରେ ନିର୍ମିତ ହେଉଥିଲା। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆସନ୍ତା ଥରକୁ ଭାରତରତ୍ନ ପୁରସ୍କାର ବାବଦରେ ଆହୁରି ରୋଚକ ତଥ୍ୟ ଉପସ୍ଥାପନ କରିବି। ରହୁଛି, ନମସ୍କାର।